ଗଜାରାଗୁଡ଼ା ଗ୍ରାମବାସୀ ତଥା ଆଖପାଖ ଗାଁର ଶତାଧିକ ଲୋକେ କୋରାପୁଟ ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହିମାନଙ୍କ ଦାବି ମୁତାବକ ଶିମିଳିଗୁଡ଼ା ଠାରୁ ହାଜାରଗୁଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ସ୍ୱାଧୀନତାର 75 ବର୍ଷ ହେଲେ ସୁଦ୍ଧା ସରକାର ଦୃଷ୍ଟି ନଥିବା କହିଛନ୍ତି। ଏହି କାରଣରୁ ଆଖପାଖ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଚାରଙ୍ଗଲ ସରପଞ୍ଚ ଶ୍ରୀମତୀ ଫୁଲମଣି ପୂଜାରୀ, ସମିତି ସଭ୍ୟ ସମାସାକିଆ ସରପଞ୍ଚ ପାଟନା ଟାକ୍ରି, ସରପଞ୍ଚ ଶେଖର ଅଡିଙ୍ଗି ଉପସ୍ଥିତ ଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ, ପତ୍ରିକାଙ୍କ ରିପୋର୍ଟ, ଟେକ୍ ନ୍ୟୁଜ୍ ଓଡ଼ିଆ। ଷ୍ଟେଟ୍ ନ୍ୟୁଜ୍ ଷ୍ଟୁଡ଼ିଓ ଆପଣଙ୍କୁ ସ୍ୱାଗତ ଜଣେ। ଆର୍ କ'ଣ ଆପଣଙ୍କ ଗାଁ କ'ଣ ପରିଚୟ କ'ଣ କ'ଣ ଦାବି ଆପଣଙ୍କୁ? ମୋ ନାଁ ରମିଲ କୁଦିନ, ତାରାଙ୍ଗୁଲ ପଞ୍ଚାୟତ। ଆଉ ଆମର ତାରାଙ୍ଗୁଲ ପଞ୍ଚାୟତର ସିମିଳିଗୁଡ଼ା ବ୍ଲକରେ ତାରାଙ୍ଗୁଲ ପଞ୍ଚାୟତର ଅଙ୍ଗାଗୁଡ଼ା ଠାରୁ ମୁଖ୍ୟ ସହରକୁ ପହଞ୍ଚିବା ପାଇଁ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହୋଇ ଏତିକି ଦିନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରୁନାହିଁ। ବାରମ୍ବାର ଆମେ କଲେକ୍ଟରଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ମଧ୍ୟ ଦେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଯାହାକି ସେହି ରାସ୍ତା ଦେଇ ଦାମଞ୍ଜଡ଼ର ହଜାର ହଜାର ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦାବିପତ୍ରର ନେଇକରି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଦାବି କ'ଣ କରୁଛନ୍ତି? ଲିଖିତ ଆକାରରେ ଆହୁରି ଥରେ ଦାବି ରିମାଇଣ୍ଡର ଦେବା ପାଇଁ ଆସିଛି।